Everyone, smile, good morning. ଏବେ ମୁଁ ଗାଧେଇ ପାଧେଇ ରେଡି ହେଇଯାଇଛି ଆଉ ଆସିଛି ଠାକୁର ପୂଜା କରିବାକୁ। ଆଜି ଯେହେତୁ ଖୁଦୁରୁକୁଣୀ ଓଷା ଚତୁର୍ଥ ପାଳି, ସେଥିପାଇଁ ମୁଁ ଚୁଟି ସାମ୍ପୁ କରି ଗାଧେଇ ସାରିଛି। ପ୍ରଥମେ ଫୁଲ ଆଉ ପାଣି ସଜାଡ଼ିକି ରଖିଦେଲି ଚଉରାରେ, ସୂର୍ଯ୍ୟଙ୍କୁ, ଦେଇପିଣ୍ଡିରେ, ସବୁଆଡେ ପୂଜା ସାରିକି ଆସିକି ଠାକୁର ଘର ପୂଜା ମୁଁ ସାରିଦେଲି। ପୂଜା ସରିଲା ପରେ ମୋ ଅସଲି ଗେଟଅପ୍ କୁ ମୁଁ ଆସିଗଲି। ଅସଲି ଗେଟଅପ୍ କୁ ମାନେ ମୋର କମ୍ଫର୍ଟେବୁଲ ଗେଟଅପ୍ କୁ। ଫ୍ରେଣ୍ଡସ୍, ମୋ ପରି ସବୁ ହାଉସ ୱାଇଫ ମାନେ କମ୍ଫର୍ଟେବୁଲ ଡ୍ରେସ୍ କଣ ଜାଣିପାରୁଥିବେ। ଆଜି ଡାଲମା ହବ ବୋଲି ମୁଁ କାଲିଠାରୁ ମଟର ବୁଟ ଆଉ ବୁଟ ଡାଲି ବତୁରେଇ ଦେଇ ରଖିଥିଲି। ଠାକୁର ପୂଜା ସରିଲା ପରେ ଶାଶୁ ମାଙ୍କ ପୂଜା। ତାଙ୍କ ପାଇଁ ରଖିଥିବା ମେଥିକୁ ତାଙ୍କୁ ଦେଇଦେଲି। ତାପରେ ଆଗ ତାଙ୍କ ପାଇଁ ସିଝା ବସେଇଦେଲି, କାରଣ ସନ୍ତୁଳା ରୁଟି ଖାଇବେ। ତାପରେ ନାଲି ଚା କରି ତାଙ୍କୁ ଦେଇ ଦେଇଥିଲି। ଏବେ ଆପଣ ମାନେ ଭିଡିଓ ଦେଖୁଛନ୍ତି ଡାଇରେକ୍ଟ ଲଞ୍ଚ ପ୍ରିପାରେସନ ର। ଆଜିର ଲଞ୍ଚରେ ମୁଁ ବନେଇଛି ମୋ ପାଇଁ ଅଳ୍ପ ଟିକେ ଅରୁଆ ଭାତ, ଆଉ ସମସ୍ତେ ଖାଇବେ ଉଷୁନା ଭାତ, ଡାଲମା, ଓଉ ଖଟା ଆଉ ଭଜା। ବାହାରେ କେତେ ଜୋରେ ବର୍ଷା ପକଉଛି। ଏ ବର୍ଷାକୁ ଦେଖିକି ଆସିଗଲା ମଜା। ଏ ଶାଢୀଟା ଦେଖନ୍ତୁ, ମୁଁ ବାହାର କରିଛି ଖୁଦୁରୁକୁଣୀ ଓଷାରେ ପିନ୍ଧିବାକୁ। ଏଇଟା ମୋ ଦିଦି ଦେଇଥିଲା। ଆଉ ଗୋଟେ ଶାଢୀ ବି ମମି ପାଖରେ ଅଛି। ଦିଟା ଯାକ ଶାଢୀ ମୁଁ ପିନ୍ଧିବି। ବର୍ତ୍ତମାନ ଆମ ଘର ଆଗରେ ଦିଟା ଗାଡି, କଳା ଧଳା ଦି ଭାଇଙ୍କର, କାହିଁକି ନା ସାନ ଭାଇ ତାଙ୍କର ପଳେଇ ଆସିଛନ୍ତି। ଆଜି ଯେହେତୁ ଗଣେଶ ପୂଜା ଭସାଣି ଅଛି, ସେଥିପାଇଁ ମୋ ଦେବର ପଳେଇ ଆସିଥିଲେ ଆଉ ଫ୍ରୁଟ୍ସ ନେଇ ଆସିଥିଲେ। ଯାହା ସବୁ ନେଇ ଆସିଥିଲେ, ମୁଁ ସବୁ ସଜାଡିକି ରଖିଦେଲି। ତାଙ୍କର ଗଣେଶ ପୂଜା ଭସାଣି ହେଲେ ମୋର କଣ ଅଛି? ମୋର ତ ଖୁଦୁରୁକୁଣୀ ଓଷା ନା। ସେଥିପାଇଁ ମୁଁ ମୋର ଫ୍ରେଶ ହେଇକି ରେଡି ହେଇଗଲି, ଭୋଗ ସଜାଡିଦେଲି। ତାପରେ ଡାଇରେକ୍ଟ ପଳେଇ ଆସିଲି ପୂଜା ପାଖକୁ। ଟିକେ ଘରକୁ ପଳେଇ ଆସିଥିଲି, ମମି ଆଉ ବଡ ବୋଉକୁ ଦେଖା କରିଦେଇଥିଲି। ଘରେ ଆସି ଶୋଇ ପଡିଥିଲି। ମମି ମତେ ଟିକେ ମୋଡି ଦେଇଥିଲା। ମୁଁ କହିଲି, "ତୁ କାଇଁ ମତେ ମୋଡି ଦଉଛୁ?" ନା, "ମୁଁ ବା ଆମ ଘରକୁ ଗଲେ ମୋ ବୋଉ ମତେ ମୋଡି ଦିଏ, ତୁ ସେଥିପାଇଁ ଟିକେ ମୋଡା ଖା। ଶାଶୁ ଘରେ ତତେ କିଏ ମୋଡି ଦଉଥିବ ଯେ?" ଆଉ ମମି ମୋ ପାଇଁ ରଖିଥିବା ଶାଢୀକୁ ଦେଖିଲି ଆଉ କହିଦେଲି, ଦିଟା ଯାକ ଶାଢୀର ବ୍ଲାଉଜ ତିଆରି କରିଦବୁ। ଆଜି ମୋର ପୂଜାରେ ବେଶୀ କିଛି କାମ ନଥିଲା, କାରଣ ନିକି ଥିଲା, ସେ ସବୁ ପୂଜା କରୁଥିଲା। ମୁଁ ଟିକେ ବସିକି ଦେଖୁଥିଲି। ଏଠି ପିଲାଙ୍କୁ ଦେଖନ୍ତୁ, ଆଜି ଓଷା, ଜଲଜିରା ଖାଉଛନ୍ତି। ମୁଁ ଅଳତା ଲଗେଇ ଯାଇନଥିବାରୁ ନିକି ମମି ମତେ ଅଳତା ଲଗେଇଦେଲେ ଆଉ ମୁଁ ଟିକେ ଅଳତା ଲଗେଇକି ଫୁଲେଇ ହେଇଗଲି। ଦୀର୍ଘ ସମୟ ଅପେକ୍ଷା କରିସାରିଲା ପରେ ନିକିର ସବୁ ସଜଡା ସଜଡି ସରିଲା। ତାପରେ ପୂଜା ଆରମ୍ଭ କଲା। ମୁଁ ଟିକେ ସେଠି ବସି ଶଙ୍ଖ ଫୁଙ୍କି ଦେଇଥିଲି। ତାପରେ ଆମେ ଦି ଜଣ ବସିକି ବହି ପଢିଲୁ। ଯିବି ଏମନ୍ତ କହି କାନ୍ଦେ ବାଳି, ସବ ଦେବ ନଷ୍ଟ ଉଛୁଳି ଦେଖି ବିଧାତା। ଟ୍ୟୁସନ ସ୍କୁଲରେ ବହିକୁ ଅନେଇକି ପାଠ ପଢିଲା ପରି ଏ ଦି ଜଣ ଅଧଘଣ୍ଟା ହେଲାଣି ବହିକୁ ଅନେଇଛନ୍ତି, କିନ୍ତୁ ଟିକେ ବି ବହି ପଢି ପାରୁନାହାନ୍ତି। ମୁଁ କହିଲି, "ଆମେ ଏଥରକ ପଢିବୁନୁ, ତମେ ଟିକେ ପଢିଲ।" କିଛି ପଢିଲେନି, ସେମିତି ବସିଥିଲେ। ବହି ପଢା ସରିଥିଲା, ଭସାଣି ଆସିଲା ତ ଆମେ ଟିକେ ଦେଖିଦେଇଥିଲୁ। ଇଏ ଆକ୍ଚୁଆଲି ଆମ ଗାଁର ଭସାଣି ନୁହଁ, ଅଦର ଗାଁର ଭସାଣି। ଦେଖନ୍ତୁ, ପିଲାମାନେ କେତେ ବହକାଲିଆ ହଉଛନ୍ତି। ତାପରେ ଆମେ ଆସିକି ଭୋଗ ସବୁ କଟାକଟି କରିଥିଲୁ ନିକିର ମୋର। ଏଠି ସମସ୍ତେ ବସିକି ଦେଖୁଛନ୍ତି ଆଉ ଅପେକ୍ଷା କରିଛନ୍ତି ଭୋଗ ସରିଲେ କେମିତି ଖାଇବେ। ଭୋଗ ସରିଲା ପରେ ନିକି ନେଇକି ବାହାରେ ବଣ୍ଟା ବଣ୍ଟି କରିଥିଲା। ତାପରେ ଆମ ଗାଁର ଗଣେଶ ଠାକୁର ବିସର୍ଜନ ହବାକୁ ଯାଉଥିଲେ, ଆମେ ସମସ୍ତେ ଠିଆ ହେଇକି ଦେଖିଲୁ। ଆଉ ଏଇ ପ୍ରୋସେସନ ରେ ମୋ ହବିଜି, ମୋ ଦେବରଜି ସମସ୍ତେ ଥିଲେ, କିନ୍ତୁ ସେପଟେ ସାଇଡ ହେଇକି ଠିଆ ହେଇଥିଲେ। ରାଜୁ ଭାଇ ଆଣି ମତେ ଘରେ ଛାଡ଼ିଦେଲେ। ବହୁତ ଲେଟ୍ ହେଇଯାଇଥିଲା। ମୁଁ ଘରେ ପହଞ୍ଚିକି ଯାଉଛି ରୋଷେଇବାସ କରିବି। ରହୁଛି, ଗୁଡ୍ ନାଇଟ୍, ବାଏ ବାଏ।